ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଚନ୍ଦ୍ରମଣି ଓ ଆପଣମାନେ ଦେଖୁଛନ୍ତି ନନ୍ଦା ନର୍ସିଂ ଲାଇଫ୍। ଫ୍ରେଣ୍ଡସ୍, ଗୋଟେ ନ୍ୟୁ ଅପଡ଼େଟ୍ ନେଇକି ଆସିଛି, ନ୍ୟୁ ଆପଏଣ୍ଟମେଣ୍ଟ ଲେଟର୍ ନେଇକି ଆସିଛି। ସୋ ନ୍ୟୁ ଆପଏଣ୍ଟମେଣ୍ଟ ଲେଟର୍ ଜାଣିବା ପୂର୍ବରୁ ଫାର୍ଷ୍ଟ ଦେଖନ୍ତୁ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ମେସେଜ୍ ଦେଇଛନ୍ତି। ସୋ ମେସେଜ୍ଟି ଇଏ ହେଲା ଆପଣମାନଙ୍କ ପାଇଁ, ସୋ OSSC ନର୍ସିଂ ଅଫିସରମାନଙ୍କ ପାଇଁ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି OSSC ଇଏରେ। ସୋ ଇଏ ମେସେଜ୍ ସେଇ ନର୍ସିଂ ଅଫିସରମାନଙ୍କ ପାଇଁ ଯେଉଁଟା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସୋ ଫ୍ରେଣ୍ଡସ୍, ଦେଖିବ ଅଫିସ ଆପଏଣ୍ଟମେଣ୍ଟ ଅର୍ଡ଼ର। ସୋ ଅଫିସ୍ ଅଫ୍ ଦ ଡାଇରେକ୍ଟର ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର କଟକ। ସୋ ଆଚାର୍ଯ୍ୟ ହରିହରର ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଯାଇଛି ଫାଇନାଲି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲେଟର୍ ନମ୍ବର 2104 ଅନ୍ ଦ ଡେଟ୍ 31 ମେ 2021 ଆଜିକାର ଆପଏଣ୍ଟମେଣ୍ଟ ଅର୍ଡ଼ର। ସୋ ଅର୍ଡ଼ର ହେଲା ଇନ୍ ପର୍ସନ୍ସ ଅଫ୍ ନୋଟିଫିକେସନ୍ ନମ୍ବର 493 OSSC ଡେଟେଡ୍ 7 ମେ 2021। ଦ ଫଲୋଇଙ୍ଗ କ୍ୟାଣ୍ଡିଡେଟ୍ସ ମେନ୍ସନ୍ ଏଜ୍ ଅଣ୍ଡର ଆର୍ ହିୟର୍ ବାଇ ପ୍ରୋଭିଜନାଲି ଆପଏଣ୍ଟେଡ୍ ଏଜ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର ୱିଥ୍ କନ୍ସଲ୍ଟେଟ୍ ରେମୁନେରେସନ୍ ଆଟ୍ ଦ ରେଟ୍ ରୁପିଜ୍ 10,000 ପର୍ ମନ୍ଥ ଏନ୍ ଦ ଏବୋଭ୍ ଆପଏଣ୍ଟମେଣ୍ଟ ଇଜ୍ ପ୍ୟୋରଲି ପ୍ରୋଭିଜନାଲ୍ ଆଣ୍ଡ ସବଜେକ୍ଟ ଟୁ ଭ୍ୟାଲିଡେସନ୍ ଅଫ୍ ବାୟୋଡାଟା ଆଫ୍ଟର ଭେରିଫିକେସନ୍ ଅଫ୍ ଅରିଜିନାଲ୍ ଭେରିଡ୍ ଡକ୍ୟୁମେଣ୍ଟସ୍ ବାଇ ଦ ଅଣ୍ଡରସାଇନ୍ ଆଣ୍ଡ ଫାଇନାଲ୍ ଆପ୍ରୁଭାଲ୍ ଅଫ୍ OSSC। ଦେନ୍ ଟର୍ମ ଆଣ୍ଡ କଣ୍ଡିସନ୍, ସବୁ ମେଡ଼ିକାଲ କଲେଜ ପାଇଁ ସେମ୍ ଟର୍ମ ଆଣ୍ଡ କଣ୍ଡିସନ୍ ଫ୍ରେଣ୍ଡସ୍, ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଯେଉଁ ବାହାରିଛି ସମସ୍ତଙ୍କ ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ ସେମ୍। ଆପଣମାନେ ଜାଣିଥିବେ ଭାଇରାଲ୍ ହେଉଛି, ଅପଡ଼େଟ୍ ହଉ ହଉ ଆପଏଣ୍ଟମେଣ୍ଟ ଅର୍ଡ଼ର ଅପଡ଼େଟ୍ ହଉ ହଉ ଭାଇରାଲ୍ ହେଇଯାଉଛି, ଆପଣମାନେ ଜାଣିପାରୁଥିବେ। ସୋ ସମସ୍ତଙ୍କର ବି ହିସାବରେ ଇନ୍ତିଜର ଥିଲା ଆପଏଣ୍ଟମେଣ୍ଟ ଅର୍ଡ଼ର କେତେବେଳେ ଆସିବ କେତେବେଳେ ଫାଇନାଲି। ଆଚାର୍ଯ୍ୟ ହରିହରର ବି ଆସିଯାଇଛି ଆପଏଣ୍ଟମେଣ୍ଟ ଅର୍ଡ଼ର। ସୋ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କୁ 1 ଜୁନ୍ 2021 ସୁଦ୍ଧା ଆପଣମାନଙ୍କୁ ଅଲ୍ ଡକ୍ୟୁମେଣ୍ଟସ୍, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କରିକି ଅଲ୍ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ପଠାଇବେ, ଆଉ ଜଏନିଂ ରିପୋର୍ଟ ସହିତ ଜଏନିଂ ଲେଟର୍ ସହିତ ଆପଣମାନେ ପଠାଇବେ। ଏବଂ 19 ଜୁନ୍ 2021 ସୁଦ୍ଧା ଆପଣମାନଙ୍କୁ ଯାଇକି ଭେରିଫିକେସନ୍ କରିବାର ଅଛି। ଯେଉଁମାନେ କୋଭିଡ଼ ଫେସିଲିଟିରେ କାମ କରୁନାହାନ୍ତି, କୋଭିଡ଼ ସେଟଅପ୍ରେ କୋଭିଡ଼ ହସ୍ପିଟାଲରେ କାମ କରୁନାହାନ୍ତି, ସେମାନେ ଯାଇକି ଭେରିଫିକେସନ୍ କରିବାର ଅଛି 19 ଜୁନ୍ 2021 ପୂର୍ବରୁ। ସୋ ଫ୍ରେଣ୍ଡସ୍, ଯେଉଁମାନେ କୋଭିଡ଼ ଫେସିଲିଟିରେ କାମ କରୁଛନ୍ତି, ଦୋଜ୍ ହୁ ଆର୍ ୱାର୍କିଂ ଇନ୍ କୋଭିଡ଼ ଫେସିଲିଟି, ସୋ ୱିଥଆଉଟ୍ ଡିସ୍ରପ୍ସନ୍ ଆପଣମାନେ ବିନା ଡିଫିକଲ୍ଟିରେ ଆପଣ ପଠାଇବେ, ଡିକ୍ଲାରେସନ୍ ଦେବେ, ଏବଂ ଆପଣମାନଙ୍କୁ ଇଣ୍ଟିମେଟ୍ କରାଇ ଦିଆଯିବ କେବେ ଆପଣଙ୍କର ଭେରିଫିକେସନ୍ ହେବ ଅରିଜିନାଲ୍ ଡକ୍ୟୁମେଣ୍ଟସ୍। ଏବଂ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲରେ କାମ କରୁଛନ୍ତି ବାହାରେ, ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଯଦି ଫିଜିକାଲି ଆସିପାରୁନାହାନ୍ତି ଭେରିଫିକେସନ୍ ପାଇଁ, ସେମାନେ ଏକ୍ସଟେନ୍ସନ୍ ନେଇପାରିବେ। ସୋ ତାଙ୍କ ପାଇଁ ପ୍ରୋଭିଜନ୍ ଅଛି ଏକ୍ସଟେନ୍ସନ୍ କରିବାର। ଦେନ୍ ଆଫ୍ଟର ଇସ୍ୟୁଏନ୍ସ ଅଫ୍ ଦ ଫାଇନାଲ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ଆଣ୍ଡ ସବ୍ସିକ୍ୱେଣ୍ଟ ଜଏନିଂ, ଦ କ୍ୟାଣ୍ଡିଡେଟ୍ ସେଲ୍ ବି ଇଲିଜିବଲ୍ ଟୁ ଗେଟ୍ ଦ ଆକ୍ଚୁଆଲ୍ ସ୍କେଲ୍ ଅଫ୍ ପେମେଣ୍ଟ ଏଜ୍ ନୋଟିଫାଏ ଗଭର୍ଣ୍ଣମେଣ୍ଟ ଅଫ୍ କଣ୍ଟ୍ରାକ୍ଚୁଆଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ। ଟିଲ୍ ଦେନ୍ ଦ ନର୍ସିଂ ଅଫିସର ହୁ ଆର୍ ୱାର୍କିଂ ଇନ୍ ଦ ଗଭର୍ଣ୍ଣମେଣ୍ଟ ଅର୍ ପ୍ରାଇଭେଟ୍ କୋଭିଡ୍ ଫେସିଲିଟି ୱିଲ୍ କଣ୍ଟିନ୍ୟୁ ଟୁ ଗେଟ୍ ଦ ସାଲାରୀ ରେମୁନେସନ୍ ଫ୍ରମ୍ ଦ ଅଥରିଟି ଅଫ୍ ଦ ରେସ୍ପେକ୍ଟ କୋଭିଡ୍ ଫେସିଲିଟି। ସୋ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଏଇ ଯେଉଁ କୋଭିଡ଼ ଫେସିଲିଟିରେ କାମ କରୁଛନ୍ତି ସେମାନଙ୍କୁ ବି ସାଲାରୀ ମିଳିବ, ଯେଉଁମାନେ କୋଭିଡ଼ ଫେସିଲିଟିରେ କାମ କରୁନାହାନ୍ତି ସେମାନଙ୍କୁ ଏଜ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୋଇ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ଏଇ ଥିଲା ଟର୍ମ ଆଣ୍ଡ କଣ୍ଡିସନ୍। ନେକ୍ସଟ ଫ୍ରେଣ୍ଡ କମ୍ସ ଟୁ ଲିଷ୍ଟେଡ୍ ହେଇଛି, ଯେଉଁମାନଙ୍କ ପାଇଁ ଏଇ ଆପଏଣ୍ଟମେଣ୍ଟ ଅର୍ଡ଼ର ତିଆରି ହୋଇଛି, ସେମାନଙ୍କର ନାଁ, ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍, କ୍ୟାଟେଗୋରୀ, ଡେଟ୍ ଅଫ୍ ବର୍ଥ, ରାଙ୍କ, ଷ୍ଟେଟ୍ ରାଙ୍କ ଲିଷ୍ଟ, ଏବଂ କିଏ କେଉଁ କ୍ୟାଟେଗୋରୀ ଏଗେନ୍ଷ୍ଟରେ ସିଲେକ୍ସନ୍ ହୋଇଛନ୍ତି ତାଙ୍କର ନାଁ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ସୋ ଏମାନେ ହେଉଛନ୍ତି ଟୋଟାଲ 54 OSSC ନର୍ସିଂ ଅଫିସର ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ 1 ଜୁନ୍ 2021 ସୁଦ୍ଧା ନର୍ସିଂ ରିକ୍ରୁଟ୍ .ahpgic@gmail.com ଇମେଲ୍ ଆଇ ଡ଼ି ଜରିଆରେ ଆପଣମାନେ ମେଲ୍ କରିବେ, ଏବଂ 19 ଜୁନ୍ 2021 ସୁଦ୍ଧା ଯାଇକି ଭେରିଫିକେସନ୍ କରିବାର ଅଛି ଯେଉଁମାନେ କୋଭିଡ଼ ଫେସିଲିଟିରେ କାମ କରୁନାହାନ୍ତି। ସୋ ଫ୍ରେଣ୍ଡସ୍, ଏଜ୍ ସୁନ୍ ଏଜ୍ ପସିବୁଲ୍ ଆପଣମାନେ ମେଲ୍ କରନ୍ତୁ, ଏବଂ ମେଲ୍ କରିସାରିଲା ପରେ ଆପଣମାନେ ଯାଇକି ଫିଜିକାଲି ଭେରିଫିକେସନ୍ କରିପାରିବେ ଯେଉଁମାନେ କୋଭିଡ଼ ଫେସିଲିଟିରେ କାମ କରୁନାହାନ୍ତି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ, ଏମିତି ଇନଫର୍ମେସନ୍ ଆପଣମାନେ ନନ୍ଦା ନର୍ସିଂ ଲାଇଭ୍ରୁ ଚ୍ୟାନେଲ୍ରୁ ପାଇବେ। ଏବଂ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ ଦ ଚ୍ୟାନେଲ୍ ଆଣ୍ଡ ପ୍ରେସ୍ ଦ ବେଲ୍ ଆଇକନ୍ ଫର୍ ଲାଟେଷ୍ଟ ନୋଟିଫିକେସନ୍ ଆଣ୍ଡ ଲାଟେଷ୍ଟ ଅପଡ଼େଟ୍। ସୋ ଫ୍ରେଣ୍ଡସ୍, ନର୍ସିଂ ରିଲେଟେଡ୍ ଅଲ୍ ଇନଫର୍ମେସନ୍ ଆପଣମାନେ ନନ୍ଦା ନର୍ସିଂ ଲାଇଭ୍ ଚ୍ୟାନେଲ୍ ତରଫରୁ ପାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ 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 ସବସ୍କ୍ରାଇବ୍ ଦ ଚ୍ୟାନେଲ୍ ଆଣ୍ଡ ପ୍ରେସ୍ ଦ ବେଲ୍ ଆଇକନ୍ ଫର୍ ଲାଟେଷ୍ଟ ନୋଟିଫିକେସନ୍। ସୋ ଫ୍ରେଣ୍ଡସ୍, କଂଗ୍ରାଚୁଲେସନ୍, ଅଲ୍ ଦ ବେଷ୍ଟ ଯେଉଁମାନେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ରେ ସିଲେକ୍ସନ୍ ହୋଇଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ସେଣ୍ଟର ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ସେଣ୍ଟର ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍, ଅଲ୍ ଦ ବେଷ୍ଟ ଆଣ୍ଡ ବେଷ୍ଟ ୱିଶେସ୍ ଫ୍ରମ୍ ନନ୍ଦା ନର୍ସିଂ ଲାଇଫ୍ ତରଫରୁ
नंदा नर्सिंग लाइव यूट्यूब चैनल तरफ आपन को अशेष अशेष शुभेच्छा। सो थैंक यू सो मच। जय हिंद, जय भारत, जय ओडिशा।